କଲମ, କସମ, କଦମ। ଭଲ ଭାବରେ ଚିନ୍ତା କରି ପଦକ୍ଷେପ ନେବା ଉଚିତ। ପେନ୍ ଏମିତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଯାହା ଅନେକ ଲୋକଙ୍କ ଜୀବନର ଅନେକ ନିଷ୍ପତ୍ତି ଏବଂ ଅନେକ ଜିନିଷ ଲୋକଙ୍କ ଚିନ୍ତାଧାରା। କିନ୍ତୁ ଆପଣ କେବେ ଭାବିଛନ୍ତି କାହାର ଜୀବନର ଅତି ଗମ୍ଭୀରତା ନିଷ୍ପତ୍ତି ମଧ୍ୟ କଲମ ସହିତ ଲେଖାଯାଇଥାଏ, କିମ୍ବା ଜଣେ ବ୍ୟକ୍ତି ନିଜେ କଲମ ସହିତ ସାଇନ୍ କରି ବଡ଼ କାରବାର କରନ୍ତି? ସେଥିପାଇଁ ଚିନ୍ତା କରି ଏବଂ ବୁଝିବା ପରେ ପେନ୍ ଉଠାଇବା ଆମ ପାଇଁ ସର୍ବଦା ଠିକ୍ ହେବ। ଆମେ ଥରେ ଧ୍ୟାନ ଦେବା ଉଚିତ ଆମେ କ'ଣ ଲେଖୁଛୁ, କେଉଁଠାରେ ଲେଖୁଛୁ ଏବଂ ଏହାର ଫଳାଫଳ କ'ଣ ହେବ। ଗୋଟିଏ ପଦକ୍ଷେପ ନେବା ଅର୍ଥ ଏଠାରେ ନିଷ୍ପତ୍ତି ନେବା। ଅନେକ ଥର ଆମେ ତରବରିଆ କିମ୍ବା କାହାର କଥାରେ ଅତି ସହଜରେ ଏବଂ ଚିନ୍ତା ନକରି ପରବର୍ତ୍ତୀ ସମୟରେ କ'ଣ ହେବ ଫଳାଫଳ, ଏହାଦ୍ୱାରା କି ପ୍ରଭାବିତ ହେବ, କୌଣସି ବଡ଼ ନିଷ୍ପତ୍ତି ନିଅ ଏବଂ ପରେ ପୁନର୍ବାର ଏହି ଜିନିଷ ପାଇଁ ଅନୁତାପ କର। ତେଣୁ ଜୀବନରେ କିମ୍ବା କୌଣସି ସମ୍ପର୍କରେ କିମ୍ବା କୌଣସି କାର୍ଯ୍ୟରେ ତୁମେ ଶୀଘ୍ର ଏବଂ ଚିନ୍ତା ନକରି କୌଣସି ପଦକ୍ଷେପ ନେବା ଉଚିତ ନୁହେଁ। ଏହାର ଫଳାଫଳ ମଧ୍ୟ ବହୁତ ଭୁଲ ହୋଇପାରେ। ଯେତେବେଳେ ତୁମେ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ, ତେବେ ଏହାକୁ ଉଭୟ ଏବଂ ମନ ସହିତ ଯନ୍ତ୍ରର ସହିତ ଗ୍ରହଣ କର। ଶୀଘ୍ର କୌଣସି ପଦକ୍ଷେପ ନିଅ ନାହିଁ। କସମ, ଆଜିର ସମୟରେ ଲୋକମାନେ ଅତି ହାଲୁକା ଭାବରେ ଶପଥ ଗ୍ରହଣ କରିବା ଆରମ୍ଭ କରନ୍ତି, କିନ୍ତୁ ଶପଥର ଅର୍ଥ ହେଉଛି ପ୍ରତିଜ୍ଞା। ସେଥିପାଇଁ ଶପଥ କରିବା ଏବଂ ବଡ଼ ଧାରଣା କିମ୍ବା ଏକ ବଡ଼ ନିଷ୍ପତ୍ତି ପରି। ସେଥିପାଇଁ ତୁମେ ପ୍ରଥମେ ଚିନ୍ତା କରିବା ଉଚିତ ଯେ ତୁମେ ଏହି ଶପଥ ପାଳନ କରିବାରେ ସକ୍ଷମ ହେବ କି ନାହିଁ।